ଆଜି ସାରା ଦେଶ ପାଳୁଛି ନୂଆ ବର୍ଷ। କିଏ ଭୋଜି ଭାତ କରୁଛି ତ ଆଉ କିଏ ନାଚ ଗୀତରେ ମସଗୁଲ। ଆଜି କାହା ପାଇଁ ଖୁସିର ଦିନ ତ କାହା ପାଇଁ ଦୁଃଖର ଦିନ, ସେମିତି ଆଜି ଏକ ଘଟଣା ଘଟି ଯାଇଛି ଯାହାକୁ ଦେଖିଲେ ଆପଣଙ୍କ ଛାତି ଭିତରେ ଦୁଃଖର ଲହରୀ ଖେଳିଯିବ। ଉତ୍ତରପ୍ରଦେଶ ବାନ୍ଦ୍ରାରୁ ଆସିଛି ଏକ ଦୁଃଖଦ ଘଟଣା। ଯେଉଁ ଟ୍ରେନ୍ରେ ଭାଇ ଯାତ୍ରା କରୁଥିଲେ ସେହି ଟ୍ରେନ୍ରେ ଭଉଣୀର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଜଣେ ବିବାହିତ ମହିଳା ଛେଳି ଚରାଇବା ପାଇଁ ଯାଇଥିଲେ। ଛେଳି ଚରାଉ ଚରାଉ ସିଏ ରେଳ ଧାରଣା ପାଖକୁ ଚାଲି ଆସିଥିଲେ। ଏହି ସମୟରେ ଛେଳିଗୁଡ଼ିକ ଧାରଣା ପାର ହେବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଟ୍ରେନ୍ ଚାଲି ଆସିଥିଲା। ଟ୍ରେନ୍ ଧକ୍କାରୁ ଛେଳିକି ବଞ୍ଚାଇବାକୁ ଯାଉଥିବା ବେଳେ ମହିଳା ଜଣକ ଟ୍ରେନ୍ରେ କଟିଯାଇଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ମହିଳାଙ୍କ ନାମ ସିପକିଲିଆ ଓ ଧକ୍କା ଦେଇଥିବା ଟ୍ରେନ୍ର ନାମ ବଲିଆ ଏକ୍ସପ୍ରେସ୍ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରେନ୍ଟି ଘଟଣାସ୍ଥଳରେ ଅଧଘଣ୍ଟା ଛିଡ଼ା ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ସିପକିଲିଆଙ୍କ ମୃତଦେହକୁ ପୋଲିସ ଜବତ କରିବା ପରେ ଟ୍ରେନ୍ଟି ପୁଣି ଯାତ୍ରା ଆରମ୍ଭ କରିଥିଲା। ଭାଇ ରାକେଶ କୌଣସି ଏକ କାମରେ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ଭଉଣୀ ସିପକିଲିଆଙ୍କ ମୃତ୍ୟୁ ହୋଇଥିବା ଖବର ପାଇଥିଲେ। ଖବର ପାଇବା ପରେ ରାକେଶ ଭଉଣୀଙ୍କ କେଉଁ ଟ୍ରେନ୍ରେ ଧକ୍କାରେ ମୃତ୍ୟୁ ହୋଇଛି ବୋଲି ପଚାରିଥିଲେ। ଉତ୍ତରରେ ଆସିଥିଲା ବଲିଆ ଏକ୍ସପ୍ରେସ୍। ଏହି ଖବର ଶୁଣି ରାକେଶ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଥିଲେ, କାରଣ ସେ ସେହି ବଲିଆ ଏକ୍ସପ୍ରେସ୍ରେ ହିଁ ଯାତ୍ରା କରୁଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।